ବୋର୍ଡ ଚେଷ୍ଟାରେ ବର୍ତ୍ତମାନ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ତା ଭିତରୁ ଆମର ଡାକବଙ୍ଗଳା ଆଇବି ଗୋଟିଏ ଆଇବିର ସେଇଟା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲାଣି, ବାଉଣ୍ଡରିଆଲ ହୋଇଗଲେ ଆଇବିର କାମ କମ୍ପ୍ଲିଟ୍ ହୋଇଯିବ। ତାପରେ ମାଆଙ୍କର କମ୍ପାଉଣ୍ଡ ଭିତରେ ଥିଲା ସତୀକୁଣ୍ଡ, ସତୀକୁଣ୍ଡଟା ଗୋଟେ ଡିଲାପିଲେଟେଡ଼ କଣ୍ଡିସନରେ ଥିଲା, ସେଇଟା କମ୍ପ୍ଲିଟ୍ ରିନୋଭେସନ୍ ହୋଇକରି ଗୋଟେ ନୂଆ ଫର୍ମରେ ଆସିଛି ଏବଂ ସେଇଟା କାମ ଚାଲିଛି। ଆଶା କରୁଛୁ 15 ଦିନ ଭିତରେ ସେ କାମ ବି ହୋଇଯିବ। ତା ଛଡ଼ା ଆପଣଙ୍କର ଯେଉଁ କଲ୍ୟାଣ ମଣ୍ଡପଟା ଥିଲା ସେଇଟା ମଧ୍ୟ ଗୋଟେ ଓଲ୍ଡ ଇଏ ହେଇକରି ଭାଙ୍ଗିରୁଜି ଯାଇଥିଲା। ତା'ର ଫାର୍ଷ୍ଟ ଫ୍ଲୋର୍ ଗ୍ରାଉଣ୍ଡ ଫ୍ଲୋର୍ ଦୁଇଟା ଯାକ ନୂଆ କରାଯାଇକରି ଗ୍ରାଉଣ୍ଡ ଫ୍ଲୋର୍ଟା ରିପେୟାର କରାଗଲା ଏବଂ ଫାର୍ଷ୍ଟ ଫ୍ଲୋର୍ଟା ନୂଆ କରି କରାଗଲା। ସେଇଟା ମଧ୍ୟ ଲାଷ୍ଟ ଷ୍ଟେଜ୍ରେ ବର୍ତ୍ତମାନ ଅଛି, ସେଇଟା 8 ଦିନ ଭିତରେ କମ୍ପ୍ଲିଟ୍ ହୋଇଯିବ। ତା ଛଡ଼ା ଷ୍ଟାଫ୍ମାନେ ରହିବା ପାଇଁକି ତାଙ୍କର ବର୍ତ୍ତମାନ କ୍ୱାର୍ଟର 3 ଇନିସିଆଲ୍ ଷ୍ଟେଜ୍ରେ କରାଯାଇଛି, ସେଇଟା ମଧ୍ୟ ଲାଷ୍ଟ ଷ୍ଟେଜ୍ରେ ଅଛି। ଏତିକି ମେଜର କାମ ବାହାରେ ମାଆଙ୍କର ଗୋଟେ ପାର୍କଟେ, ପାର୍କଟାକୁ ଡେଭଲପମେଣ୍ଟ କରିବା ପାଇଁକି ସେଗୁଡ଼ା ସବୁ ଇନିସିଏଟିଭ୍ ନିଆଯାଇଛି। ପାର୍କ ବର୍ତ୍ତମାନ ଡେଭଲପମେଣ୍ଟ କାମ ଚାଲିଛି, ସେ ବୋଧେ ଖୁବ୍ ଶୀଘ୍ର ପାର୍କର ସରିଯିବ। ଲୋକମାନେ ଆସିକରି ବସା ଉଠା କରିବା ପାଇଁ ସବୁ ପ୍ରକାର ଫାସିଲିଟିଜ୍ ତା ଭିତରେ ଅଛି। ଏଗୁଡ଼ାକ ହେଲା ମେଜର କାମ ଗୁଡ଼ାକ ଆମେ ହାତକୁ ନେଇଛୁ। ତା ଛଡ଼ା ଆଉ ଯେଉଁ ମାଇନର କାମ କେତେ ଗୁଡ଼ିଏ ରହିଛି, ଲୋକମାନେ ବସିବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ତିଆରି କରିଛୁ, ଲୋକମାନେ ଆରାମସେ ବସିପାରିବେ। ଲଡ଼ୁ ତିଆରି ପାଇଁକି ଗୋଟେ କମ୍ପ୍ଲିଟ୍ ଘର କରିଛୁ, ଯେଉଁଟାକି ୱିଥ୍ ସାନିଟେସନ୍ ସେ ଘର ୟୁଜ୍ ହୋଇପାରୁଛୁ ଲୋକମାନଙ୍କ ପ୍ରସାଦ ତିଆରି ହେବା ପାଇଁକି। ଏମିତି ଗୁଡ଼ିଏ କାମ ଆହୁରି ବି ଅନେକ ଯୋଜନା ଅଛି, ଯେଉଁଗୁଡ଼ାକି ଆମେ ଧୀରେ ଧୀରେ ଏ କାମ ସରିଲା ପରେ ସେଗୁଡ଼ାକ ହାତକୁ ନେବୁ ଏବଂ ଯେଉଁ ଦର୍ଶକମାନେ ଆସିବେ ବା ଯେଉଁ ଡିଭୋଟିମାନେ ଆସିବେ ସେମାନେ ଶାନ୍ତିରେ ଦର୍ଶନ କରିକିରି ଯିବେ, ଏଇ ଆଶା ରଖିକରି ଆମେ କାମ କରି ଚାଲିଛୁ।